परमात्मा की कृपा का मतलब यही नहीं कि जीवन में दुख ना आए लेकिन दुख में भी आप दुखी ना हो और वो समय कब बीत जाए आपको पता भी ना चले यही है परमात्मा की कृपा हाय फ्रेंड्स गुड मॉर्निंग। मन को समस्त मो तरफ रू नमस्कार आशा करुँची आप समस्ते भर से थे मुझे भलि अच्छी

ତାହେଲେ ଚାଲନ୍ତୁ ତାର ସବୁ ଘରୋଇ ଉପଚାର କ'ଣ କ'ଣ ଅଛି ଜାଣିବା ପ୍ରତ୍ୟେକ ଛୋଟ କିମ୍ବା ବଡ଼ କାମ କରିବା ପାଇଁ ଆମେ ପ୍ରଥମେ ହାତ ବଢ଼ାଇଥାଉ କିନ୍ତୁ ଆମେ ନିଜ ହାତର ଯତ୍ନ ନେବା ଭୁଲିଯାଉ ଯାହାଫଳରେ ହାତ ଆମର ହାର୍ଡ଼ ହୋଇଯାଏ ନଚେତ୍ ଶୁଖିଲା ପବନ ଥଣ୍ଡା ପାଗ ପ୍ରବଳ ସୂର୍ଯ୍ୟ କିରଣ ଜଳ ସହିତ ଅତ୍ୟଧିକ ଯୋଗାଯୋଗ ରାସାୟନିକ ପଦାର୍ଥ ଏବଂ କଠିନ ସାବୁନ ବ୍ୟବହାର କରି ହାତ ମଧ୍ୟ ଟାଣ ହୋଇଯାଏ ତାହେଲେ ଏବେ ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର ସବୁ କ'ଣ ଅଛି ଫାଷ୍ଟ ଉପାୟରେ ଆପଣଙ୍କ ହାତ ପାପୁଲି ନରମ କରିବା ପାଇଁ ଅଲିଭ୍ ତେଲ ବ୍ୟବହାର କରିପାରିବେ କାରଣ ଅଲିଭ୍ ତେଲରେ ଆଣ୍ଟି ଅକ୍ସିଡେଣ୍ଟ ସୁସ୍ଥ ଫ୍ୟାଟି ଆସିଡ୍ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ ଯାହା ଶୁଖିଲା ହାତ ପାପୁଲିକୁ ନରମ କରିବା ପାଇଁ କାର୍ଯ୍ୟ କରିଥାଏ ସେକେଣ୍ଡରେ ଆପଣମାନେ ନଡ଼ିଆ ତେଲ ହାତରେ ଲଗାଇ ପାରିବେ କାରଣ ନଡ଼ିଆ ତେଲରେ ଫ୍ୟାଟି ଆସିଡର ଏକ ନିଆରା ମିଶ୍ରଣ ରହିଥାଏ ଯାହା ଶୁଷ୍କ ଚର୍ମ ପାଇଁ ଉତ୍ତମ ଅଟେ ଥାର୍ଡ଼ରେ ନହେଲେ ଆପଣମାନେ କ୍ଷୀର ସର ବ୍ୟବହାର କରିପାରିବେ କାରଣ କ୍ଷୀର ସରରେ ଚର୍ବି ଅଧିକ ଥାଏ ଏବଂ ଏହା ଏକ ପ୍ରାକୃତିକ ମଶ୍ଚରାଇଜର ଭାବରେ କାମ କରେ ଏଥିରେ ଥିବା ଲାକ୍ଟିକ୍ ଆସିଡ୍ ଚର୍ମର ପି ଏଚ୍ ସ୍ତରକୁ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରେ ଫୋରରେ ନହେଲେ ଆପଣମାନେ ମହୁ ଲଗାଇ ପାରିବେ କାରଣ ମହୁ ଏକ ପ୍ରାକୃତିକ ମଶ୍ଚରାଇଜର ଅଟେ ଏଥିରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ଥାଏ ଏହା ଚର୍ମରେ ଥିବା ଚର୍ମର ଆଦ୍ରତାକୁ বন্দ্ৰাম যেতিপ চৰম নৰম ৰ নহ'লে আপোনাৰ এলোভেৰা ব্যৱহাৰ কৰি পাৰিব অত্যন্ত প্ৰভাৱশা কাৰণ এলোভেৰা চৰমৰ আৰ্দ্ৰতা বজাই ৰখিবা এক স্তৰ সৃষ্টি কৰে যা দ্বাৰা হাত পাপুলি বাহ্য কাৰণ দ্বাৰা প্ৰভাৱিত হে নাই ନହେଲେ ଆପଣମାନେ ଏହା ବ୍ୟତୀତ ହାତରେ ଦହି ଏବଂ କଦଳୀ ଘଷିବା ଦ୍ୱାରା ମଧ୍ୟ ହାତ ନରମ ହୋଇଥାଏ ତେଣୁ ଦହି ଏବଂ କଦଳୀ ବି ଘଷିପାରିବେ ଏବଂ କଦଳୀ ବ୍ୟବହାର କରିବା ଦ୍ୱାରା ହାତର ଟାନିଂ ମଧ୍ୟ ଦୂର ହୋଇଥାଏ ସେଭେନରେ ନହେଲେ ଆପଣମାନେ ଗ୍ଲିସେରିନ୍ ଏକ ଚାମଚ ନିଅନ୍ତୁ ଗୋଲାପ ଜଳ ଏକ ଚାମଚ ନିଅନ୍ତୁ ଏବଂ ଲେମ୍ବୁ ରସ ନିଅନ୍ତୁ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ ମିଶାଇକି ଆପଣଙ୍କ ହାତ ପାପୁଲିରେ ଏହାକୁ ଲଗାନ୍ତୁ ଏହାକୁ ଦିନରେ ଦୁଇଥର ଲଗାନ୍ତୁ କିନ୍ତୁ ଏହି ମିଶ୍ରଣକୁ ବନେଇ ସାରିଲା ପରେ ଏହାକୁ ଦୁଇ ଦିନରୁ ଅଧିକ ସମୟ ରଖିବେ ନାହିଁ ଏହା ସହିତ ଆପଣମାନେ ଯେତେବେଳେ ବାସନ ସଫା କରୁଛନ୍ତି ସେତେବେଳେ ଆପଣଙ୍କ ହାତରେ ଗ୍ଲୋଭସ୍ ପିନ୍ଧନ୍ତୁ କାରଣ ଆମର ବାସନ ମାଜିବା ସାବୁନରେ ଥିବା ରାସାୟନିକ ପଦାର୍ଥ ମଧ୍ୟ ଚର୍ମକୁ ନଷ୍ଟ କରିଥାଏ ତେଣୁ ଗ୍ଲୋଭସ୍ ପିନ୍ଧିବା ଦ୍ୱାରା ଆପଣଙ୍କ ହାତକୁ ରକ୍ଷା ମିଳିଥାଏ ଏବଂ ଅଧିକାଂଶ ବିଶେଷଜ୍ଞଙ୍କ ମତ ଯେ ହାଇଡ୍ରେଟ୍ ରହିବା ପାଇଁ ପ୍ରତିଦିନ ଆଠ ଗ୍ଲାସ୍ ପାଣି ପିଇବା ନିତାନ୍ତ ଆବଶ୍ୟକ ମନେ ରଖନ୍ତୁ ଆମର ଚର୍ମ ଏବଂ ଅଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ପାଣି ଆମର ଆବଶ୍ୟକ ଠିକ୍ ସେହିପରି ଅନ୍ୟ ଅଙ୍ଗ ପରି ଆମର ହାତ ପାପୁଲି ବି ଜଳ ଆବଶ୍ୟକ କରେ ପାଣି ବିନା ଆମର ଚର୍ମ ଶୁଷ୍କ ଏବଂ ହାତ ପାପୁଲି ଫାଟି ଯାଇଥାଏ ସେଥିପାଇଁ ଆପଣମାନେ ପ୍ରଚୁର ପାଣି ପିଅନ୍ତୁ ଆପଣ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ତାହେଲେ ଆପଣଙ୍କ କାର୍ଯ୍ୟକ୍ଷେତ୍ର ନିକଟରେ ଏକ ପାଣି ବୋତଲ କିମ୍ବା ଏକ ଗ୍ଲାସ୍ ପାଣି ରଖିବା ଅଭ୍ୟାସ କରନ୍ତୁ କାରଣ ଆପଣଙ୍କୁ ଦିନସାରା ପାଣି ପିଇବାକୁ ମନେ ରଖିବାର ସାହାଯ୍ୟ କରିବ ଏବଂ ଆପଣଙ୍କ ହାତ ପାପୁଲିକୁ ଗରମ ପାଣିଠାରୁ ଦୂରେଇ ରଖନ୍ତୁ କାରଣ ଏଥିରେ ଗରମ ପାଣି ଲାଗିଲେ ଏହାର ପ୍ରାକୃତିକ ତେଲ ଚର୍ମରୁ ଛଡ଼ାଇ ନିଏ ଯାହାଦ୍ୱାରା ହାତ ପାପୁଲିଟି ଆପଣଙ୍କର ବହୁତ ଡ୍ରାଏ ହୋଇଯାଏ ଏବଂ ତା ସହିତ ଆପଣମାନେ ଏକ ଭଲ ସାବୁନ ବ୍ୟବହାର କରନ୍ତୁ ନିଜ ଅଭିଜ୍ଞତା ଉପରେ ଆଧାର କରି ସାବୁନ ବାଛନ୍ତୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିୟର୍ସ ଜଣଙ୍କର রিকোয়েস্ট লা সে তাঁর প্রোবলেম টি পাই যাই মো তাহলে রুচি পুঁ দেখাবো নেক্সট ভিডিওরে কিন্তু আপন মানে প্লিজ লাইক কমেন্ট সেয়ার সবসক্রাইব করা ভুলেবে রি নমস্কার